ସରକାର ଗରିବମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ହେଲେ ତୃଣମୂଳ ସ୍ତରରେ ଯୋଜନାର ପ୍ରକୃତ ହିତାଧିକାରୀଙ୍କ ପାଖରେ କିପରି ଠିକ୍ ରୂପାୟନ ହୋଇପାରିବ ସେଥିପାଇଁ ପଞ୍ଚାୟତ ସ୍ତରରୁ ଅଧିକାରୀମାନେ ନିଯୁକ୍ତି ପାଇଛନ୍ତି। କିନ୍ତୁ ସରକାରଙ୍କ ସମସ୍ତ ନିୟମକୁ ଫୁ କରି ପଞ୍ଚାୟତ ଅଧିକାରୀମାନେ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି। ଏହିପରି ଏକ ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ଗ୍ରାମ ପଞ୍ଚାୟତରେ ଥିବା ପଞ୍ଚାୟତ ଅଧିକାରୀଙ୍କ ନାମରେ। ପଞ୍ଚାୟତ ଅଧିକାରୀ ଜଣକ ଚାଞ୍ଚକତା ସହିତ କୌଣସି ତଦନ୍ତ ନକରି କୌଣସି ବ୍ୟକ୍ତିଙ୍କ ଇଙ୍ଗିତରେ ଘର ପାଇଥିବା ଲୋକଙ୍କୁ ପୁଣି ଦ୍ୱିତୀୟ ଥର ଘର ପ୍ରଦାନ କରିଛନ୍ତି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ 2001-2002 ଅଡ଼ା ପଞ୍ଚାୟତ ଅଧୀନ ଚବରପୁର ଗ୍ରାମର ଅର୍ଜୁନ ସାହୁଙ୍କୁ ଘର ମିଳିଥିଲା। ପୁଣି 2019-20 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମ କିସ୍ତି ପାଇସାରିଲେଣି। କିନ୍ତୁ ସେହି ଗ୍ରାମର ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ଦେବା ତେଲିଆ ମୁଣ୍ଡରେ ତେଲ ସଦୃଶ ହୋଇଛି। ଅର୍ଜୁନ ସାହୁ ଛତ୍ରପୁର, ସେ 2002 ପାଇଥିଲା ଗୋଟେ ଘର, ପୁଣି ତାକୁ 2019 ଦିଆହେଇଛି। କିନ୍ତୁ ଗରିବ ଲୋକ ଆଉ ଯେଉଁ ରହିଲେ ଗରିବ ଲୋକ, ସେ ଚାଳ ଘର ରହୁଛନ୍ତି, ସେମାନେ ପାଇପାରୁନାହାନ୍ତି। କିନ୍ତୁ ହେଉଛି ଜଣେ ପାଇଛି, ତାକୁ ହେଉଛି ଫେର ଦିଆଯାଉ, ସେଥିପାଇଁ ଆମେ ଅଭିଯୋଗ କରୁଛୁ ବିଡ଼ିଓଙ୍କ ପାଖ। ବିଡ଼ିଓ କ'ଣ ଇନକ୍ୱାରି କରିକି କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଆଉ। ବିଡ଼ିଓ ଆମକୁ ତ ପ୍ରତିଶ୍ରୁତି ଦେଇଛନ୍ତି, କହିଲେ ଯେ କାମ ବନ୍ଦ ହେବ, ଆଉ କାମ ବନ୍ଦ କର ତାଙ୍କୁ କୁହାହେଇଛି, ଆଉ ତାପରେ କାର୍ଯ୍ୟାନୁଷ୍ଠାନ ନେବେ ଯାହା କ'ଣ ଇନକ୍ୱାରି କଲା ପରେ ଆଉ। ଏ ନେଇ ଗ୍ରାମର ଲକ୍ଷ୍ମୀଧର ବେହେରା, ମୁରୁଲି ବେହେରା, ସୁରେନ୍ଦ୍ର ଜେନା, ନିରଞ୍ଜନ ଜେନା ବିଡ଼ିଓଙ୍କ ପାଖରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏହା କେବଳ ଜଣଙ୍କ କ୍ଷେତ୍ରରେ ନୁହେଁ, ବରଂ ଅନେକ ଜଣ ମଧ୍ୟ ପଇସାର କାରବାର କରି ଘର ହାତେଇବାରେ ସଫଳ ହେଉଛନ୍ତି। ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କଲେ ପ୍ରକୃତ ଗୁମର ଖୋଲିବ ଏବଂ ପଞ୍ଚାୟତ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।